ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆକାଶରେ ଦେଖିବାକୁ ମିଳିବ ଏକ ସୁନ୍ଦର ଦୃଶ୍ୟ। ଆଜି ଦୃଶ୍ୟମାନ ହେବ ଫୁଲ୍ ମୁନ୍। ସୂଚନା ଅନୁସାରେ ଏହି ଫୁଲ୍ ମୁନ୍ର ନାଁ ରହିଛି ଷ୍ଟ୍ରବେରୀ ମୁନ୍। ଷ୍ଟ୍ରବେରୀ ମୁନ୍ର ଅର୍ଥ ଏହା ନୁହେଁ ଯେ ଏହା ଷ୍ଟ୍ରବେରୀ ଭଳି ଦେଖାଯିବ କି ଏହାର ରଙ୍ଗ ଗୋଲାପୀ। ପାରମ୍ପରିକ ଭାବେ ଉତ୍ତର ଆମେରିକା ୟୁରୋପର ଫୁଲ୍ ମୁନ୍ର ନାଁ ସେଠାକାର ସ୍ଥାନୀୟ ସଂସ୍କୃତି ଓ ରୀତିନୀତି ଅନୁସାରେ ଦିଆଯାଇଥାଏ। ସୂଚନା ଅନୁସାରେ ଆମେରିକାର ପ୍ରାଚୀନ ଜନଜାତିର ଲୋକ ଏହି ପୂର୍ଣ୍ଣିମାଠାରୁ ଷ୍ଟ୍ରବେରୀ ଅମଳ କରୁଥିଲେ। ସେବେଠାରୁ ଏହାର ନାଁ ଷ୍ଟ୍ରବେରୀ ମୁନ୍ ରଖାଯାଇଛି। ଜୁନ୍ରେ ଏହି ମୁନ୍ ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାଁ ଦିଆଯାଇଛି। ୟୁରୋପରେ ଏହାର ନାଁ ରୋଜ୍ ମୁନ୍ ରଖାଯାଇଛି, କାରଣ ଏହି ସମୟରେ ସେଠାରେ ଗୋଲାପ ଚାଷ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଅନୁଭୂତ ହୋଇଥିବାରୁ ଏହାର ନାମ ହଟ୍ ମୁନ୍ ରଖାଯାଇଛି। ଅନ୍ୟ ଦିନରେ ଦେଖାଯାଉଥିବା ଜହ୍ନଠାରୁ ଆଜିର ଦୃଶ୍ୟମାନ ଥିବା ଜହ୍ନ ଷ୍ଟ୍ରବେରୀ ମୁନ୍ ଆକାରରେ ବଡ଼ ଉଜ୍ଜଳ ଦେଖାଯିବ, କାରଣ ଏହା ବସନ୍ତ ଋତୁର ଶେଷ ଫୁଲ୍ ମୁନ୍ ହୋଇଥିଲା ବେଳେ ଗ୍ରୀଷ୍ମ ଋତୁର ପ୍ରଥମ ଫୁଲ୍ ମୁନ୍। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସୁମଟବାରଠାରୁ ଆରମ୍ଭ ହୋଇଛି। ତେବେ ଗତ ମେ 26 ଏକକାଳୀନ ସୁପରମୁନ୍ ଓ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ପଡ଼ିଥିଲା। ମେ 26 ପୂର୍ଣ୍ଣିମା ତିଥିରେ ସୁପରମୁନ୍ ଦୃଶ୍ୟମାନ ହୋଇଥିଲା। ଏହି ସମୟରେ ଚନ୍ଦ୍ର ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ରଠାରୁ 7% ବଡ଼ ଓ 15% ଉଜ୍ଜଳ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ ଆଜି ଆକାଶରେ ଉଇଁବାକୁ ଯାଉଛି ଗୋଲାପୀ ଜହ୍ନ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସେୟାର କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।